ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ। ଏଥିରେ ମନୁଷ୍ୟ ନିଜ ଜୀବନରେ କିଭଳି ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିବ ସେ ବିଷୟରେ ଦର୍ଶାଯାଇଛି। ଆଜି ଆମେ ଆପଣଙ୍କୁ ଏହି ଶାସ୍ତ୍ର ଅନୁଯାୟୀ କିଛି ଏଭଳି ନାରୀମାନଙ୍କ ବିଷୟରେ କହିବୁ ଯେଉଁମାନଙ୍କୁ ଗଙ୍ଗା ଜଳ ଭଳି ପବିତ୍ର ବୋଲି ମାନାଯାଏ। ବି ନାମର ଝିଅ, ଏହି ଅକ୍ଷରରୁ ଯେଉଁ ଝିଅମାନଙ୍କ ନାମ ଆରମ୍ଭ ହୋଇଥାଏ ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। ସାଧାରଣତଃ ଏମାନେ କୌଣସି ପରିସ୍ଥିତିରେ ନିଜ ପାର୍ଟନରଙ୍କ ସାଥ ଛାଡ଼ନ୍ତି ନାହିଁ। ଏମାନଙ୍କ ବ୍ୟବହାର ମଧ୍ୟ ବହୁତ କୋମଳ ହୋଇଥାଏ, ଏଥିପାଇଁ ଏମାନଙ୍କୁ ପବିତ୍ର ମାନାଯାଇଥାଏ। ଏନ୍ ନାମର ଝିଅ, ଏହି ନାମ ଥିବା ମହିଳା ବହୁତ ତେଜ ସ୍ୱଭାବର ଅଟନ୍ତି। ଏହି ଝିଅମାନେ ନିଜ ପରିବାରର ତଥା ନିଜ ପାର୍ଟନରଙ୍କ ପ୍ରତି ବହୁତ ଯତ୍ନଶୀଳ ରହିଥାନ୍ତି। ଏଥିନିମନ୍ତେ ଏମାନେ ଏଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ ଯାହାଦ୍ୱାରା ଏମାନଙ୍କ କିମ୍ବା ଏମାନଙ୍କ ପରିବାରର ନାମ ବଦନାମ ହେବ। ଏହି ଝିଅମାନଙ୍କ ସ୍ୱଭାବ ମଧ୍ୟ ବହୁତ ଉତ୍ତମ ହୋଇଥାଏ, ଏଥିପାଇଁ ଏମାନଙ୍କୁ ପବିତ୍ର ବୋଲି ମାନାଯାଏ। ପି ନାମର ଝିଅ, ଯେଉଁ ଝିଅମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ନାମର ଝିଅ ସବୁ ଲୋକଙ୍କ ଭାବନାକୁ ସମ୍ମାନ ଦେବା ସହ ତାଙ୍କ ମନ କଥା ବହୁତ ଶୀଘ୍ର ବୁଝି ନେଇଥାନ୍ତି। ଅନ୍ୟ ବ୍ୟକ୍ତି ଛୋଟ ହୁଅନ୍ତୁ ଅବା ବଡ ଏମାନେ କାହା ମନରେ କଷ୍ଟ ଦିଅନ୍ତି ନାହିଁ। ଏହି କାରଣରୁ ଏହିଭଳି ଝିଅମାନଙ୍କୁ ପବିତ୍ରର ଆଖ୍ୟା ମିଳିଥାଏ। ବି ନାମର ଝିଅ, ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ତାଙ୍କୁ ମଧ୍ୟ ଗଙ୍ଗା ଜଳ ଭଳି ପବିତ୍ର ମାନାଯାଏ। ଏହିଭଳି ଝିଅମାନେ ବହୁତ ଲାଜକୁଳି ହୋଇଥାନ୍ତି ସତ, କିନ୍ତୁ ଏମାନେ ନିଜ ପରିବାରର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି। ଆର୍ ନାମର ଝିଅ, ଏହି ନାମର ଝିଅମାନଙ୍କୁ ବହୁତ ଶୀଘ୍ର କ୍ରୋଧ ଆସିଥାଏ ସତ, କିନ୍ତୁ ଏମାନେ ପରେ ଭାବୁକ ହୋଇ ପରିସ୍ଥିତିକୁ ସୁଧାରି ନିଅନ୍ତି। ଏହି ଝିଅମାନେ ବହୁତ ଅଧିକ ଭାବୁକ ସ୍ୱଭାବର ଅଟନ୍ତି ଓ ସମସ୍ତଙ୍କୁ ଖୁବ୍ ଆଦର ସ୍ନେହ କରନ୍ତି। ଏମାନେ ନିଜ କର୍ତ୍ତବ୍ୟର ଖୁବ୍ ସମ୍ମାନ କରନ୍ତି ଓ ଅନ୍ୟମାନଙ୍କୁ ଖୁବ୍ ଭଲ ଭାବେ ବୁଝିପାରନ୍ତି। ସେଥିପାଇଁ ଏମାନଙ୍କୁ ମଧ୍ୟ ପବିତ୍ର ଝିଅମାନଙ୍କ ତାଲିକାରେ ସାମିଲ କରାଯାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।